କରୋନାକୁ ନେଇ ସଟ୍ଡାଉନ୍ ପିରିୟଡ଼ରେ ଅମାନିଆକୁ ସାବାଡ଼ କରିବାକୁ ଆଜି କବି ସୂର୍ଯ୍ୟନଗର ମୁଖ୍ୟ ବଜାରରେ ପ୍ରଶାସନ ପକ୍ଷରୁ ବାଇକ୍ ଯାଞ୍ଚ, ମାସ୍କ କଡ଼ାକଡ଼ି ଧରିବାକୁ ଧରପଗଡ଼ ଚାଲିଥିଲା। ଶତାଧିକ ଅମାନିଆ ନିୟମ ମାନୁନଥିବାରୁ ବାଇକ୍ ଜବତ କରି ଅଣ୍ଡରଟେକିଂ ରଖି ଛଡ଼ାଯାଇଥିବା ବେଳେ କେତେକକୁ ଫାଇନ୍ ଆଦାୟ କରାଯାଇଥିବା ଜଣାପଡ଼ିଛି। ବଜାରକୁ ବାଇକ୍ ଆଣିବାକୁ ମନା ହୋଇଥିଲେ ମଧ୍ୟ ଅଯଥା ଗହଳି କରୁଥିବାରୁ ଚଢ଼ାଉ କରାଯାଇଥିବା କୁହାଯାଇଛି। ମେଡ଼ିକାଲ ଛକ ଓ ଥାନା ସାମ୍ନାରେ ବାଇକ୍ ଧରପଗଡ଼ ପୋଲିସ କରୁଥିବା ବେଳେ ତହସିଲଦାର ପ୍ରକାଶ କୁମାର ମିଶ୍ର, ଏନ୍ଏସି ଅଧିକାରୀ ବିବେକାନନ୍ଦ ନାୟକ, ବିଡ଼ିଓ ବାସୁଦେବ ନାୟକ, ଆଇଆଇସି ପ୍ରଭାତ ସାହୁ ବସ୍ଷ୍ଟାଣ୍ଡଠାରେ ନିମିଳିତ ଯାଞ୍ଚ କରିଥିଲେ। ପରିବା ବଜାର ପାଇଁ ଜନଗହଳି ହେଉଥିବାରୁ ସାମାଜିକ ଦୂରତ୍ୱ ପାଇଁ ପ୍ରଶାସନ ପକ୍ଷରୁ କାଲିଠାରୁ ନିୟମ ବଦଳାଇବାକୁ ବ୍ୟବସାୟୀଙ୍କୁ ତାଗିଦ କରିଥିବା ବେଳେ ପରିବା ହୋଲ୍ସେଲ୍କୁ ଷ୍ଟାଡିୟମ୍ ପରିସରରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ବିଳମ୍ବିତ ରାତିରୁ ଚଢ଼ାଉ କରାଯାଇ ଗହଳି ବନ୍ଦ କରାଯିବ ବୋଲି କୁହାଯାଇଛି। ସକାଳୁ ସକାଳୁ ପରିବା ବଜାରର ଭିଡ଼କୁ ନେଇ ପ୍ରଶାସନର ମୁଣ୍ଡବ୍ୟଥା ହୋଇଥିବା ଯୋଗୁଁ ଅମାନିଆ ଲୋକଙ୍କ ପାଇଁ ସାଧାରଣ ଲୋକ ଅସୁବିଧା ଭୋଗୁଥିବାର ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଯୁଗଳ କିଶୋର ନାହକଙ୍କ ରିପୋର୍ଟ, ଉତ୍କଳ ଖବର।